ମୋଦିଙ୍କ ଆହ୍ୱାନରେ ଓଡ଼ିଶାର ସରକାର ହେଲେ। ଏଇଠି ମତେ ଜଣେ ଭାଇ ଦେଲେ ରମେଶ ନାୟକ, ଯେ ଆମ ନୀଳଗିରି ବ୍ଲକରେ ପିଏମ୍ ଶ୍ରୀ ଯୋଜନାରେ ସାମିଲ କରନ୍ତୁ। କେବଳ ନୀଳଗିରି ବ୍ଲକ ନୁହେଁ, ବିଜେପି ସରକାର ହେବ ଓଡ଼ିଶାରେ 800 ପିଏମ୍ ଶ୍ରୀ ସ୍କୁଲ ହେବ ପ୍ରତି ବ୍ଲକରେ। 1600 କୋଟି ଟଙ୍କା ଖର୍ଚ୍ଚ ହେବ, ଏଠିକାର ସରକାର କରେଇ ଦେଉନାହିଁ। ଏଇଟା ଚଷା ଚାଷୀ ଅଞ୍ଚଳ, ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣା ହେବ ବିଜେପି ସରକାର ଆସିଲେ। ବହୁ ସଂଖ୍ୟାରେ ମା ମାନେ ବସିଛନ୍ତି ସୁଭଦ୍ରା ଯୋଜନାରେ, ମା ମାନଙ୍କୁ 50,000 ଟଙ୍କା ମୋଦି ଗ୍ୟାରେଣ୍ଟି ଅଛି ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବା ପାଇଁ। ଏଇଟା ଋଣ ନୁହେଁ, ଏଇଟା ଶୁଦ୍ଧ ନାହିଁ, ଏଇଟା ସିଧା ସିଧା ଓଡ଼ିଶାର 2 କୋଟି ମା ମାନଙ୍କୁ 50,000 ଟଙ୍କା ଲେଖା ଆମେ ବିଜେପି ସରକାର ତରଫରୁ ଦେଇଦେବୁ। ଏଇଠି ଭତ୍ତା କେତେ ଟଙ୍କା ମିଳୁଛି, କେତେ ଟଙ୍କା? ସନ୍ତୋଷ ଭାଇ MLA ଜିତିବେ, ବିଜେପି ସରକାର ହେବ, ଓଡ଼ିଶାରେ ଭତ୍ତା 3000 ଟଙ୍କା ହେବ। ବିକାଶ କରିବୁ ଆମେ, 25 ବର୍ଷରେ ଓଡ଼ିଆ ଲୋକର ଆକାଂକ୍ଷାକୁ, ଓଡ଼ିଆ ଲୋକର ଅପେକ୍ଷାକୁ, ଓଡ଼ିଆ ଯୁବକ ସ୍ୱପ୍ନକୁ ନରେନ୍ଦ୍ର ମୋଦି ହି ସାକାର କରିବେ। ଆପଣଙ୍କ ବିଶ୍ୱାସ ଅଛି ନା? ବିଶ୍ୱାସ ଅଛି? ବିଶ୍ୱାସ ଅଛି? ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।